ଓଡ଼ିଆରେ ଗୋଟିଏ ରୂଢି ରହିଛି, ଚେସାକୁ ତେସା, ହାରାମି ଜାଦାକୁ କୁରାଢ଼ି ପଶା। ଏବେ ସେମିତି ଢଙ୍ଗରେ ଓଡ଼ିଶା ପଶ୍ଚିମବଙ୍ଗ ପାଇଁ ନୀତି ଆପଣାଇଛି। ପଶ୍ଚିମବଙ୍ଗ ଛାଡ଼ିଲାନି ଆଳୁ, ଓଡ଼ିଶାରେ ଅଟକିଲା ପଶ୍ଚିମବଙ୍ଗ ଯାଉଥିବା ଟ୍ରକ। କଟକ ମଙ୍ଗୁଳିରେ ପଶ୍ଚିମବଙ୍ଗ ଟ୍ରକକୁ ଅଟକ ରଖିଲେ ଶହ ଶହ ଲୋକେ। ତମେ ଆମକୁ ଦେବନି ତ ଆମେ ବି ତୁମକୁ ଦେବୁନି, ନ୍ୟାୟରେ ଚାଲିଛି ହରତାଳ। ଟିକେ ଭଲ କରି ଦେଖନ୍ତୁ, ଏହି ସବୁ ମାଲଗାଡ଼ିରେ ଓଡ଼ିଶାରୁ ବିଭିନ୍ନ ସାମଗ୍ରୀ ଲୋଡ୍ ହୋଇ ରହିଛି। ସମସ୍ତ ଗାଡ଼ି ପଶ୍ଚିମବଙ୍ଗ ଯାଇଥାନ୍ତା, ହେଲେ ଯେହେତୁ ଆଳୁ ପାଇଁ ମନମାନି କରୁଛି ପଶ୍ଚିମବଙ୍ଗ, ଓଡ଼ିଶାକୁ ଆସୁନାହିଁ ଆଳୁ ଗାଡ଼ି, ତେଣୁ କଟକରେ ତାତିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ପ୍ରତିବାଦରେ ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା ଖାଦ୍ୟ ସାମଗ୍ରୀ ଗାଡ଼ିକୁ ଅଟକ ରଖିଥିଲେ। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥର ମଙ୍ଗୁଳି ଛକରେ ପଶ୍ଚିମବଙ୍ଗକୁ ଖାଦ୍ୟ ସାମଗ୍ରୀ ପରିବହନ କରୁଥିବା ସମସ୍ତ ଗାଡ଼ିକୁ ଶାନ୍ତିପୂର୍ଣ୍ଣ ଭାବରେ ଅଟକ ରଖାଯାଇଥିଲା। NH-16 ମଙ୍ଗୁଳି ଛକରେ ଅଟକି ରହିଥିଲା ବହୁ ଖାଦ୍ୟ ସାମଗ୍ରୀ ଗାଡ଼ି। ଦୁଃଖିତ, କାରଣ ତା ଦେହରେ ଖାଦ୍ୟ ଜିନିଷ ଯାଉଛି, କିନ୍ତୁ ଆମକୁ ପରିସ୍ଥିତି ବାଧ୍ୟ କରିଛି ଆଜି ଏଭଳି ଏକ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବାର। କାରଣ ଆମର ବର୍ଡରରେ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡରରେ ଆଳୁ ଗାଡ଼ି ମମତା ବାନାର୍ଜୀ କି ବାବା ମମତା ଦିଦି ଛାଡ଼ୁନାହାନ୍ତି ତାଙ୍କ ପୋଲିସ ପ୍ରଶାସନ ଲଗାଇକି, ଯାହାକି ବେଆଇନ ଅଟେ। ତ ଆମେ ଏଇ ଯେଉଁ ପ୍ରତିବାଦ, ଶାନ୍ତିପୂର୍ଣ୍ଣ ପ୍ରତିବାଦ ଭାବେ ତାଙ୍କ ୱେଷ୍ଟବେଙ୍ଗଲର ସମସ୍ତ ଖାଦ୍ୟ ଗାଡ଼ି ଅଟକେଇଛୁ, ତାଙ୍କୁ ଆମେ ଅନୁରୋଧ କରୁଛୁ, ଦାବି କରୁଛୁ, ସେ ତୁରନ୍ତ ଆମର ଆଳୁ ଗାଡ଼ି ଯେଉଁ ଓଡ଼ିଶାକୁ ଆସିବା କଥା ଛାଡ଼ନ୍ତୁ। କାରଣ ସେପଟେ ଚାଷୀ ପେଟରେ ଲାତ ମାରୁଛନ୍ତି, ଏପଟେ ଆମର ଜନତାଙ୍କ ପେଟରେ ମଧ୍ୟ ଲାତ ମାରୁଛନ୍ତି। ତ ଯଦି ଗାଡ଼ି ଆଜି ଆମେ ଜଷ୍ଟ ଟ୍ରେଲର ଥିଲା ଆମେ ଦେଖେଇଲୁ ଏବଂ ଅନୁରୋଧ କରୁଛୁ ଗାଡ଼ି ଛାଡ଼ିଦିଅନ୍ତୁ, ଯଦି ନ ଛାଡ଼ିବେ ତ ଆଗକୁ ତାଙ୍କର ବର୍ଡର୍ର ଯେଉଁ ଅଛି ଲକ୍ଷ୍ମଣନାଥ ଆଉ ଯେଉଁ ଜାମସୋଲା ଆମେ ସେଠୁ ଟୋଟାଲି ତାଙ୍କର କୌଣସି ୱେଷ୍ଟ ବେଙ୍ଗଲ ନିଶ୍ଚୟ ଇଏ ସମାଧାନ ହେବ। ଯଦି ପ୍ରତିବାଦ ନ କରିବେ, କୌଣସି ଛୁଆ ନ କାନ୍ଦିଲେ ମା କ୍ଷୀର ଦେବନି। ଆମେ ଓଡ଼ିଶାବାସୀ ସ୍ୱାଭିମାନର କଥା, ଇଏ ଆଳୁର କଥା ଯେତିକି ନଥିଲା ବର୍ତ୍ତମାନ ସ୍ୱାଭିମାନକୁ ଆମେ ଓହ୍ଲାଇଲୁଣୁ। ଯଦି ଆମର ଏମିତି ଗାଡ଼ି ବାହାରୁ ଯେଉଁ ଗାଡ଼ି ଏଇ ରାସ୍ତା ଦେଇ ଯାଉଛି, ଆମେ ଯଦି ତାଙ୍କର ଖାଦ୍ୟ ନ ଅଟେଇବୁ ତାହେଲେ ଆମର ଏଇ ଯେଉଁ ଗରିବ ଗୁରୁଗୁଡ଼ା ଖାଇବେ କ'ଣ? ଆଳୁ ଆଉ ଆଳୁ ଚକଟା, ପଖାଳ ଭାତ ଓଡ଼ିଶାଙ୍କର, ଓଡ଼ିଆଙ୍କର ହେଉଛି ପ୍ରିୟ ଖାଦ୍ୟ। ଟିକେ ଭାତ ହେଲେ ବି ଯେଉଁଟାକି ଆଳୁ ସେମାନେ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆମେ ଆକୁ ଗାଡ଼ି ରଖୁଛୁ, ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ ଯେପର୍ଯ୍ୟନ୍ତ ମମତା ଦିଦି ଆମ ସାଙ୍ଗରେ ସାଲିସ୍ ନ କରିଛନ୍ତି। ଆମେ ପ୍ରତିବାଦ କରିବୁ, କିନ୍ତୁ ରାଜ୍ୟ ସରକାର ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି, ଉପର ସ୍ତରରେ କଥାବାର୍ତ୍ତା କରି କେମିତି ଆମର ଓଡ଼ିଶାକୁ ଆଳୁ ଯୋଗାଇବେ ତାର ପଦକ୍ଷେପ ନେଲେ ହୁଏତ ଓଡ଼ିଶାବାସୀ ଆଗାମୀ ଦିନରେ ଆଜିର ଆନ୍ଦୋଳନରୁ ନିଶ୍ଚୟ ମୁକ୍ତ ରହିବେ। ଗତ କିଛି ଦିନ ହେବ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ନ ଆସିବାରୁ ରାଜ୍ୟରେ ଘୋର ନିଅଣ୍ଟିଆ ପରିସ୍ଥିତି ଦେଖାଦେଇଛି। ସେଠାକାର ସରକାର ଆଳୁ ଗାଡ଼ିକୁ ଛାଡ଼ୁନଥିବା ଅଭିଯୋଗ ହେଉଛି। ଯେସାକୁ ତେସା ନୀତିରେ ଉଭୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ କ୍ଷତି ସହିବ। କେବଳ ମମତା ଦିଦିଙ୍କ ମନମାନି ପାଇଁ ଉଭୟ ରାଜ୍ୟ ମଧ୍ୟରେ ସମ୍ପର୍କ ତିକ୍ତତା ହୋଇଥିବା ବେଳେ ଆଗକୁ ଏହା ଆହୁରି ବଢ଼ିବାର ସମ୍ଭାବନା ରହିଛି, କାହିଁକିନା ସମସ୍ତେ ନିଜ ନିଜର ଜିଦ୍‌ରେ ରହିଛନ୍ତି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟ।